ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ ଟେନ୍ ଖବର ଉପରେ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। 102 ଆସନରେ 1625 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ମଇଦାନରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ 1 ପୂର୍ବତନ ରାଜ୍ୟପାଳଙ୍କ ସମେତ ବହୁ ହେଭିୱେଟ୍। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା, କୁଚ୍ବିହାରରେ ପଥର ମାଡ଼, ଆହତ ବିଜେପି କର୍ମୀ ହସ୍ପିଟାଲରେ ଭର୍ତ୍ତି, ଟିଏମ୍ସିକୁ ଦାୟୀ କଲା ବିଜେପି। ମଣିପୁରରେ ମତଦାନ ହେରଫେର ନେଇ ଗଣ୍ଡଗୋଳ, 5 ବୁଥ୍ରେ ବନ୍ଦ ହେଲା ଭୋଟିଂ। ପୂର୍ବ ଇମ୍ଫାଲରେ 2 ଓ ପଶ୍ଚିମ ଇମ୍ଫାଲରେ 3 ବୁଥ୍ରେ ମତଦାନ ପ୍ରଭାବିତ। ନାଗାଲାଣ୍ଡରେ ଖାଁ ଖାଁ ମତଦାନ କେନ୍ଦ୍ର, 6 ଜିଲ୍ଲାରେ ଅପରାହ୍ନ ସୁଦ୍ଧା ପଡ଼ିଲାନି ଗୋଟିଏ ବି ଭୋଟ୍। ଇଷ୍ଟର୍ଣ୍ଣ ନାଗାଲାଣ୍ଡ ପିପୁଲ୍ସ ଅର୍ଗାନାଇଜେସନର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ଭୋଟିଂ ପ୍ରଭାବିତ। ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଗାନ୍ଧୀନଗର ସିଟ୍ରୁ ବିଜେପି ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ, କହିଲେ ଗାନ୍ଧୀନଗରରୁ ଖୋଦ୍ ମୋଦି ଭୋଟର ଥିବାରୁ ଏହା ମୋ ପାଇଁ ଗର୍ବର ବିଷୟ। ମେ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଓ ପ୍ରିୟଙ୍କା ଗାନ୍ଧି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ ବି ରହିବେ ଉପସ୍ଥିତ। ପ୍ରଚାର ଅଭିଯାନକୁ ଜୋରଦାର କରିବ କଂଗ୍ରେସ। ପୋଲିସ ଅଧିକାରୀଙ୍କୁ ଭତୃହରିଙ୍କ ଦୁର୍ବ୍ୟବହାର ମାମଲା, ଆଜି ଏମ୍ଏଫ୍ସି ଅଦାଲତରେ ଅଭିଯୋଗକାରୀ ଅମିତା ମହାପାତ୍ରଙ୍କୁ ଜେରା କଲେ ପ୍ରତିପକ୍ଷ ଓକିଲ। 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। 43.8 ଡିଗ୍ରୀ ସହ ରାଜ୍ୟର ଉତ୍ତପ୍ତ ସହର ଝାରସୁଗୁଡ଼ା, ଟ୍ୱିନ୍ ସିଟି ସମେତ ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀ ପାର, ସୂଚନା ଦେଲା ପାଣିପାଗ ବିଭାଗ। ରାଜ୍ୟକୁ ଘାରିଲାଣି ଅଂଶୁଘାତ ଭୟ, ଜଣେ ମୃତ, 71 ଜଣ ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଆକ୍ରାନ୍ତ ହୋଇଥିବା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଭୁବନେଶ୍ୱରରେ ଫୁଲବାଣୀର ଶିଳ୍ପପତିଙ୍କ ସନ୍ଦେହଜନକ ମୃତ୍ୟୁ, ମୈତ୍ରୀବିହାର ଥାନା ଅଞ୍ଚଳର ଏକ ଗେଷ୍ଟ ହାଉସ୍ରୁ ମୃତଦେହ ଉଦ୍ଧାର। 3 ଦିନ ତଳେ କର୍ପୋରେଟ୍ ମିଟିଂ ପାଇଁ ଆସିଥିଲେ ତପନ ପ୍ରସାଦ। ସିସିଟିଭି ଯାଞ୍ଚ ସହ ପୋଲିସର ତଦନ୍ତ ଜାରି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ www.etvbharat.com।